ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ତ ଏଇ ଭିଡ଼ିଓ ହେଲା ଆପଣଙ୍କର ଆଧାର ସିଡ଼ିଂ ବା ଏନ୍ ପି ସି I link ବିଷୟରେ। ତ ଆପଣ କେଉଁଠି ବି କେବେ ନା କେବେ ବ୍ୟାଙ୍କରେ ହେଉ କିମ୍ବା ଜନସେବା କେନ୍ଦ୍ରରେ ହେଉ, ଆପଣ ଶୁଣିଥିବେ ଯେ ଆପଣଙ୍କର ଆଧାର ସିଡ଼ିଂ ନାହିଁ, ସେଇଥିପାଇଁ ଆପଣଙ୍କର ପଇସା ଆସିଲାନି, କି ଆପଣଙ୍କର ଏନ୍ ପି ସି I link ନାହିଁ, ସେଇଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟ ପଇସା କିଛି ବି ଆସୁନି। ଏମିତି ବହୁତ କଥା ଶୁଣିଥିବେ। କିନ୍ତୁ ଆପଣ ଏନ୍ ପି ସି I କ'ଣ ବା ଆଧାର ସିଡ଼ିଂ କ'ଣ, ତା ବିଷୟରେ କି ଆପଣ ଜାଣିନଥିବେ ଏଇଟା କ'ଣ। ତ ଦେଖନ୍ତୁ, ମୁଁ ପ୍ରଥମରେ କହିଦେଉଛି, ଯଦି ଆପଣଙ୍କର ଆଧାର ସିଡ଼ିଂ ଥିବ କି ଏନ୍ ପି ସି I link ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ପଇସା ଯେତେ ବି ହେଉ, ଯେମିତି ଏନ୍ ଆର୍ ଜି ଏସ୍ କାମ କରୁଛନ୍ତି କି ଆପଣ ଲ୍ୟାମ୍ପରେ ଧାନ ବିକିଛନ୍ତି କିମ୍ବା ଆପଣ କୌଣସି ବି ସରକାରୀ କ୍ଷେତ୍ରରେ ଭତ୍ତା ହେଲା କି ସୁଭଦ୍ରା ପଇସା ହେଲା, ଏମ୍ ପଇସା ହେଲା କି ପି ଏମ୍ କିଷାନ ହେଲା, ଏଇସବୁ ଯେତେ ସବୁ ପଇସା, ତାହା ଆଧାର ସିଡ଼ିଂ ମାଧ୍ୟମରେ ହିଁ ଆସିଥାଏ ବା ଯାହାକୁ ଏନ୍ ପି ସି I link ବୋଲି କୁହାଯାଏ, ସେଇ ମାଧ୍ୟମରେ ହିଁ ଆପଣଙ୍କ ପାଖକୁ ପଇସା ଆସିଥାଏ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି କିପରି ଆପଣମାନଙ୍କର ବି ଯଦି ଆଧାର ସିଡ଼ିଂ କଟିଯାଇଛି ବା ଏନ୍ ପି ସି I କଟିଯାଇଛି, ତାହେଲେ ତାହାକୁ କିପରି ଲିଙ୍କ କରିବେ, ଅନଲାଇନ୍ ମାଧ୍ୟମରେ ହିଁ ଘରେ ବସିକି କିପରି ତାହା ଆପଣ ଆକ୍ଟିଭ୍ କରିପାରିବେ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଅତି ସହଜ ଅଛି, ଆପଣମାନେ ନିଜ ମୋବାଇଲରେ ବି କରିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆଉ ଡେରି ନକରି ଆପଣମାନଙ୍କୁ ଦେଖେଇବି ଆପଣମାନେ କିପରି ଅନଲାଇନ୍ ମାଧ୍ୟମରେ ଲିଙ୍କ କରିବେ ବା ଆଧାର ସିଡ଼ିଂକୁ ଆକ୍ଟିଭ୍ କରିବେ। ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ କୌଣସି ବ୍ରାଉଜର୍ ଗୋଟେ ଖୋଲନ୍ତୁ। ଯେମିତି ମୁଁ କ୍ରୋମ୍ ବ୍ରାଉଜର୍ ଖୋଲି ଦେଇଛି। ଆପଣଙ୍କର ଫୋନ୍ରେ ଯଦି କରୁଛନ୍ତି, କ୍ରୋମ୍ କିମ୍ବା ଗୁଗଲ୍, କୌଣସି ବ୍ରାଉଜର୍ ଅଛି, ଖୋଲନ୍ତୁ। ଖୋଲି ସାରିଲା ପରେ ସେଠାରେ ସର୍ଚ୍ଚରେ ଏନ୍ ପି ସି I ଲେଖିକି ସର୍ଚ୍ଚ କରନ୍ତୁ। କରିସାରିଲା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିଛି, ଏହାରି ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ମୁଁ ହାଇଲାଇଟ୍ କରିକି ଦେଖାଇ ଦେଉଛି। ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, କଷ୍ଟମର ଉପରେ ଆପଣଙ୍କ ପଏଣ୍ଟକୁ ରଖନ୍ତୁ। ଯଦି ଫୋନ୍ରେ ଆପ୍ଲାଏ କରୁଛନ୍ତି ବା ଫୋନ୍ରେ ଯଦି ପ୍ରୋସେସ୍ କରୁଛନ୍ତି, ତାହେଲେ ଏହାରି ଉପରେ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଯେଉଁ ଅପସନ୍ ଦେଖାଯାଉଛି, ଏହାରି ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ମୁଁ ଏହା ମାର୍କ କରିଦେଉଛି। ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯିବ। ତ ପ୍ରଥମେ ତ ଆପଣ ଯଦି ଭାବୁଛନ୍ତି, ଡାଉଟ୍ରେ ଅଛନ୍ତି ଯେ ଆପଣଙ୍କର ବ୍ୟାଙ୍କ ଖାତା ଆଧାର ସିଡ଼ିଂ ଅଛି କି ନାହିଁ, ଆପଣ ଜାଣିପାରୁନାହାନ୍ତି ତାହା ହେଇଛି କି ହେଇନି। ଆପଣଙ୍କର ଗୋଟେ ବ୍ୟାଙ୍କ ହେଉ, ଦୁଇଟା ବ୍ୟାଙ୍କ ହେଉ, ଯେତେଟା ବି ବ୍ୟାଙ୍କ ଅଛି, ଗୋଟେ ବ୍ୟାଙ୍କ ସାଙ୍ଗେ ହିଁ ଆଧାର ସିଡ଼ିଂ ହେଇଥାଏ। ଯେଉଁ ବ୍ୟାଙ୍କ ସାଙ୍ଗେ ହେଲେ ଗୋଟେ ବ୍ୟାଙ୍କ ସାଙ୍ଗେ ହିଁ ଆଧାର ସିଡ଼ିଂ ହେବ। ତ ଆପଣଙ୍କର ସେ ଗୋଟେ ବି ବ୍ୟାଙ୍କ ସାଙ୍ଗରେ ଆଧାର ସିଡ଼ିଂ ଅଛି କି ନାହିଁ, ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଆଧାର ସିଡ଼ିଂ ଅଛି କି ନାହିଁ, ପ୍ରଥମେ ସେଇଟା ଆପଣ ଚେକ୍ କରିଦିଅନ୍ତୁ ଅଛି କି ନାହିଁ। ତ ତାହା ଚେକ୍ କରିବା ପାଇଁ ଆଧାର ମ୍ୟାପେଡ଼ ଷ୍ଟାଟସ୍ ଯେଉଁ ଦେଖାଉଛି, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରନ୍ତୁ। ତାପରେ କ୍ୟାପଚାକୁ ଏଣ୍ଟର କରନ୍ତୁ। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେ ନମ୍ବରକୁ ଗୋଟେ ଓ ଟି ପି ଯିବ। ସେ ଓ ଟି ପିକୁ ଏଠାରେ ଏଣ୍ଟର କରନ୍ତୁ। ଓ ଟି ପିକୁ ଏଣ୍ଟର କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଏଠାରେ ମୋର ଦେଖନ୍ତୁ ଆଧାର ନମ୍ବର ଆସିଯାଇଛି। ତାପରେ ଦେଖନ୍ତୁ, ଏଠାରେ ମ୍ୟାପିଂ ଷ୍ଟାଟସ୍ ଏନେବଲ୍ ଅଛି, ଡି ବି ଟି ଲିଙ୍କ୍ ଅଛି। ଆଉ କେଉଁ ବ୍ୟାଙ୍କ ସହିତ ଅଛି? ଦେଖନ୍ତୁ, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସହିତ ଲିଙ୍କ୍ ଅଛି। ତ ଏଠାରେ ମୋର ଲିଙ୍କ୍ ଅଛି ବୋଲି ସେ ଦେଖାଇ ଦେଉଛି। ଯଦି ଆପଣଙ୍କର ଏଠାରେ ଏ ବ୍ୟାଙ୍କ ନା କିଛି ବି ଆସୁନି କି ଏଠାରେ ଡି ବି ଟି ଲିଙ୍କ୍ ହେଇନି ବୋଲି କିଛି ବି ଅଲଗା କିଛି ଲେଖୁଛି, ତାହେଲେ ଆପଣଙ୍କର ହେଇନାହିଁ। ଆଉ ଯଦି ଏମିତି ଆପଣଙ୍କର ଡି ବି ଟି ଲିଙ୍କ୍ ଅଛି ଆଉ ବ୍ୟାଙ୍କ ନାଁ ବି ଆସୁଛି, ତାହେଲେ ଆପଣ ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ଆଧାର ସିଡ଼ିଂ ଅଛି। ତ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଯଦି ଏଇସବୁ ଆସୁନି, ତାହେଲେ ଆପଣ ଏଠାରେ ଲିଙ୍କ୍ କରିବା ପାଇଁ ପଡ଼ିବ। ତ ତାହା କିପରି ଲିଙ୍କ୍ କରିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତାପରେ ଏଠାରେ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଦେଖନ୍ତୁ, ଏଠାରେ ହୋମ୍, ତାପରେ ଯେଉଁ ସେକେଣ୍ଡ ଅପସନ୍ଟି ଅଛି, ଏହା ତଳେ ଦେଖନ୍ତୁ, ଆଧାର ସିଡ଼ିଂ ବା ଡି ସିଡ଼ିଂ ଯେଉଁ ଅପସନ୍ଟି ଅଛି, ଏହାରି ଉପରେ କ୍ଲିକ୍ କରିବେ। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତାହାର ଆଧାର ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ଯାହାର କରିବା ପାଇଁ ଚାହୁଁଛନ୍ତି ଆଧାର ସିଡ଼ିଂ, ଏଠି ତାଙ୍କ ଆଧାର ନମ୍ବରକୁ ଏଣ୍ଟର କରନ୍ତୁ। ତାହାପରେ ଏଠାରେ ସିଡ଼ିଂ ଉପରେ କ୍ଲିକ୍ କରିଦିଅନ୍ତୁ। କରିସାରିଲା ପରେ ଆପଣଙ୍କର ବ୍ୟାଙ୍କ ଗୋଟେ ସିଲେକ୍ଟ କରନ୍ତୁ। ଯେଉଁ ବ୍ୟାଙ୍କ ସହିତ ଆପଣ ଆଧାର ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଏଠାରେ ବହୁତ ସାରା ବ୍ୟାଙ୍କ ଅଛି, କହିବାକୁ ଗଲେ ସବୁ ବ୍ୟାଙ୍କ ଅଛି। ଆପଣଙ୍କ ବ୍ୟାଙ୍କକୁ ଏଠାରେ ସର୍ଚ୍ଚ କରନ୍ତୁ ଓ ସେଇ ବ୍ୟାଙ୍କକୁ ଏଠାରେ ସିଲେକ୍ଟ କରନ୍ତୁ। ଏଠାରେ ଦେଖନ୍ତୁ, ଫ୍ରେଶ୍ ସିଡ଼ିଂ ଅପସନ୍ ଅଛି, ଆଉ ଗୋଟେ same bank with another account ଅଛି। ଆଉ ଗୋଟେ ଅପସନ୍ ଦେଖନ୍ତୁ, from one bank to other bank ଲେଖା ହେଇଛି। ଯଦି ଆପଣଙ୍କର ଫାଷ୍ଟରୁ ହିଁ କୌଣସି ବ୍ୟାଙ୍କ ସହିତ ଲିଙ୍କ ନାହିଁ, ଆଧାର ସିଡ଼ିଂ ନାହିଁ, ତାହେଲେ ଆପଣ ଏଠାରେ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, 2 ନମ୍ବର ଅପସନ୍ ବିଷୟରେ ମୁଁ ଦେଖନ୍ତୁ ବୁଝେଇ ଦେଉଛି, କହିଦେଉଛି। ଯଦି ଆପଣଙ୍କର ସେମ୍ ବ୍ୟାଙ୍କରେ ଦୁଇଟା ଆକାଉଣ୍ଟ ଅଛି, ମାନେ ଧରାଯାଉ ଏସ୍ ବି ଆଇରେ ଆପଣଙ୍କର ଦୁଇଟା ଆକାଉଣ୍ଟ ଅଛି, କିନ୍ତୁ ଫାଷ୍ଟ ଆକାଉଣ୍ଟରେ ଆପଣଙ୍କର ଆଧାର ସିଡ଼ିଂ ଲିଙ୍କ ଅଛି, ଆପଣ ଚାହୁଁଛନ୍ତି ସେକେଣ୍ଡ ଆକାଉଣ୍ଟକୁ ଆପଣଙ୍କର ସିଡ଼ିଂକୁ ନେବା ପାଇଁ, ତ ଏଠାରେ ସେଇ କ୍ଷେତ୍ରରେ ଆପଣ ଏହି ଅପସନ୍କୁ ଚୁଜ୍ କରିବେ। ତାହାପରେ ଆପଣଙ୍କର ସେ ଯେଉଁ ସେକେଣ୍ଡ ଆକାଉଣ୍ଟକୁ ନେବେ, ତାହାର ଆକାଉଣ୍ଟ ନମ୍ବର ଏଠାରେ ଏଣ୍ଟର କରିବେ। ଆଉ 3 ନମ୍ବର ଅପସନ୍ ଯେଉଁ ଅଛି, ଏହି 3 ନମ୍ବର ଅପସନ୍ଟି ହେଲା, ଯଦି ଆପଣଙ୍କର ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ସିଡ଼ିଂ ଚେଞ୍ଜ କରିବେ, ତାହେଲେ ଏଇ 3 ନମ୍ବର ଅପସନ୍କୁ ସିଲେକ୍ଟ କରିବେ। ମାନେ ଆପଣଙ୍କର ଏସ୍ବିଆଇରେ ଖାତା ଅଛି ଆଗରୁ, ଆପଣ ଚାହୁଁଛନ୍ତି ଗ୍ରାମୀଣ ବ୍ୟାଙ୍କକୁ ଆପଣଙ୍କର ସିଡ଼ିଂକୁ ନେବା ପାଇଁ, ତ ସେଇ କ୍ଷେତ୍ରରେ ଆପଣ ଏଠାରେ 3 ନମ୍ବର ଅପସନ୍କୁ ଚୁଜ୍ କରିବେ। ତାପରେ ତାର ବି ଆକାଉଣ୍ଟ ନମ୍ବର ଏଠାରେ, ଯେଉଁ ବ୍ୟାଙ୍କ ସହିତ ଆପଣ ଲିଙ୍କ କରିବେ ଆଧାର ସିଡ଼ିଂ, ସେ ଆକାଉଣ୍ଟ ନମ୍ବର ଏଠାରେ ଏଣ୍ଟର କରିବେ। ପୁଣି ଥରେ ଆଉ ଥରେ ସେ କନଫର୍ମ ଆକାଉଣ୍ଟ ନମ୍ବରରେ ବି ସେ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିବେ। ତାହାପରେ ଏଠାରେ ଏହାକୁ ଟିକ୍ କରିକି କ୍ୟାପଚା ଏଣ୍ଟର କରିବେ। ତାହାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଲେସନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି, ଏଠାରେ ଥରେ ପଢ଼ି ଦିଅନ୍ତୁ। ନହେଲେ ଏଠାରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର ସହିତ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଥିବ, ସେଠାକୁ ଗୋଟେ ଓଟିପି ଆସିବ। ତ ସେଇ ଓଟିପିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଠାରେ ଓଟିପିକୁ ଏଣ୍ଟର କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତାହାପରେ ଦେଖନ୍ତୁ, ଏଠାରେ ଲେଖିକି ଆସିଯାଇଛି, "Your Aadhaar number is currently mapped to Odisha Gramin Bank. Please click to proceed with Airtel Payment Bank." ତ ଏଠାରେ ସେ ପଚାରୁଛି, ଆପଣଙ୍କର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଲିଙ୍କ୍ ଅଛି ଆଧାର ସିଡ଼ିଂ, ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ସହିତ ଯଦି ଆପଣ ପ୍ରୋସିଡ଼ ହେବାକୁ ଚାହୁଁଛନ୍ତି, ତାହେଲେ କନଫର୍ମ ଉପରେ କ୍ଲିକ୍ କରନ୍ତୁ ବୋଲି ସେ କହୁଛି। ତ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ କନଫର୍ମ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ଟାଇମ୍ ସେ ନେବ, ତାପରେ ଆପଣଙ୍କର ସକ୍ସେସଫୁଲି ଲିଙ୍କ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ସେ ଲୋଡ଼ିଂ ଚାଲିଛି। ଲୋଡ଼ିଂ ନେବା ଭିତରେ ଏଠାରେ ଦେଖନ୍ତୁ, ଆପଣଙ୍କର ରେଫରେନ୍ସ ନମ୍ବର ମଧ୍ୟ ଆସିଯାଇଛି। ଏହି ରେଫରେନ୍ସ ନମ୍ବରକୁ ସ୍କ୍ରିନସଟ୍ କିମ୍ବା ନୋଟ୍ କରିକି ରଖନ୍ତୁ, କାରଣ ଆପଣଙ୍କର ଯେତେବେଳେ ଚେକ୍ କରିବେ, କିଛି ଦିନ ଟାଇମ୍ ତ ଲାଗିବ ଚେଞ୍ଜ ହେବା ପାଇଁ, ତ ତାହା ସକ୍ସେସଫୁଲି ହେଲା କି ନାହିଁ ଆପଣ ଚେକ୍ କରିବେ, ତାହେଲେ ଏଇ ରେଫରେନ୍ସ ନମ୍ବରଟି ଆପଣଙ୍କର ଦରକାର ହେବ। ଆଧାର ସିଡ଼ିଂ ହେଲା କି ନ ହେଲା ଆପଣ କିପରି ଚେକ୍ କରିବେ? ତାପରେ ଦେଖନ୍ତୁ, ଏଠାରେ ରିକ୍ୱେଷ୍ଟ ଷ୍ଟାଟସ୍ ଚେକ୍, ଏହାରି ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ଆଧାର ସିଡ଼ିଂକୁ ଚୁଜ୍ କରିବେ। ତାପରେ ଯେଉଁ ଡେଟ୍ରେ ଆପଣ ସେ ଆଧାର ସିଡ଼ିଂ ପାଇଁ ରିକ୍ୱେଷ୍ଟ ଦେଇଥିଲେ, ସେଇ ଡେଟ୍କୁ ଏଠାରେ ସିଲେକ୍ଟ କରିବେ। ତାପରେ ଆପଣ ଫ୍ରେଶ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିଥିଲେ କିମ୍ବା ବ୍ୟାଙ୍କ ଚେଞ୍ଜ କରିଥିଲେ, ଏଠାରେ ସିଲେକ୍ଟ କରିବେ। ତାପରେ ଯେଉଁ ରେଫରେନ୍ସ ନମ୍ବର ଗୋଟେ ଆପଣଙ୍କୁ ମିଳିଥିଲା, ସେ ରେଫରେନ୍ସ ନମ୍ବରକୁ ଏଠାରେ ଏଣ୍ଟର କରିବେ। କରିସାରିଲା ପରେ ଦେଖନ୍ତୁ, ଏଠାରେ କ୍ୟାପଚାକୁ ଏଣ୍ଟର କରିବେ। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଶୋ ହେଇଯିବ ଆପଣଙ୍କର ହେଇଛି କି ହେଇନି। ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ଏହା ଗୋଟେ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ଅଛି। ଏଠାରେ ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇନଥାଏ। ଆପଣମାନେ ଯଦି ପୁରା 100% ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାଙ୍କକୁ ହିଁ ଯାଇକି ଆପଣ ଆଧାର ସିଡ଼ିଂ କରନ୍ତୁ। ଆପଣଙ୍କର ଶୀଘ୍ର ହେଇଯିବ ଆଉ 100% ସଲ୍ଭ ହେଇଯିବ। ଏହା ଖାଲି କିଛି ମାତ୍ରାରେ ସଲ୍ଭ ହେଉଛି, ସେଥିପାଇଁ ଏହି ୱେବସାଇଟ୍ଟି ବନା ହେଇଛି। ତ ଏଠାରେ ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉନି। ଯଦି ଆପଣଙ୍କର ଆପ୍ଲାଏ କରନ୍ତୁ, ହେଇଗଲା ହେଲେ ତ ଭଲ କଥା। ଯଦି ହେଉନି, ଅଲଗା କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ବ୍ୟାଙ୍କକୁ ହିଁ ପଳାନ୍ତୁ। ବ୍ୟାଙ୍କରେ ଯାଇକି ଲିଙ୍କ୍ କରନ୍ତୁ, ଆପଣଙ୍କର 100% ସକ୍ସେସଫୁଲି ହେଇଯିବ। ତ ମୁଁ ଏଠାରେ ଆପଣମାନଙ୍କୁ, ମୋତେ ଭୁଲ ଭାଲ କମେଣ୍ଟ କରିବା ଆଗରୁ କି ଗାଳି କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଠାରେ କିଛିଟା କ୍ଷେତ୍ରରେ, ମାନେ କିଛି ଜଣଙ୍କର ହେଇଯିବ, କିଛି ଜଣଙ୍କର ଏଠାରେ ହେବନି। ଯାହାର ହେବା କଥା କରି ଦେଖନ୍ତୁ, ହେଇଯାଉଛି। ଯଦି ଯାହାର ନହେଲା, ତାହେଲେ ସେମାନେ ବ୍ୟାଙ୍କକୁ ହିଁ ଯାଆନ୍ତୁ, ଭଲ ହେବ। I Hope ଏହି ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ମିଳିଛି। ଯଦି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ମିଳିଯାଇଛି, ତାହେଲେ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ମୁଁ ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି, ତ ଏଠାରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ହେଇଗଲା, ଭଲ କଥା। ଯଦି ନହେଲା, ତାହେଲେ ଅଲଗା କିଛି ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ହେଉନି, ଆପଣ ବ୍ୟାଙ୍କକୁ ଯାଆନ୍ତୁ। ମୋତେ ରାଗିବା ଆଗରୁ କି କମେଣ୍ଟରେ ଭୁଲ ଭାଲ କମେଣ୍ଟ କରିବା ଆଗରୁ ଏଇ କଥାଟି ମୁଁ ଆପଣଙ୍କୁ କହିଦେଉଛି। ତ ଆପଣଙ୍କ କ୍ଷେତ୍ରରେ କ'ଣ ହେଉଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେତିକି ପାଇଁ ରହୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ନମସ୍କାର।